ମିମି ଆଳୁ ଚକଟା ଖାଉଛି, ଆଉ ରହିଲା ଆମର ଶୁକୁଆ। ଏଇଠି ହିଁ ଜଷ୍ଟ ବାଡ଼େଇକି ବର୍ତ୍ତମାନ ତାକୁ ଅମଳ କରାଯାଉ। ଦେଖିପାରୁଥିବେ କେତେ ସୁନ୍ଦର ଶାଗ ହେଇଛି, ଗହୀର ମଝିରେ ଅଛନ୍ତି ବେଲେଶ୍ୱର, ବାବା ବେଲେଶ୍ୱର ଏଠି ପ୍ରତିବର୍ଷ ପାଣି ଭିତରେ ଅଛନ୍ତି। ବିଲର ପ୍ରଥମ ଶାଗ ବର୍ତ୍ତମାନ ଯାଉଛି ଆମର ଘରକୁ। ଆଜି ବିଲରେ କାମ ଚାଲିଛି, ଯେହେତୁ ବାବା ଦାଦା ଅଛନ୍ତି ତାଙ୍କ ପାଇଁ ମୁଁ ଖାଦ୍ୟ ନେଇକି ଆଜି ବର୍ତ୍ତମାନ ଆମେ ଯାଉଛୁ ବାପ ଝିଅ। ଏଇଠି ଜେଜେ ସେଇଠି ଦେଖିଲ, ଜେଜେ ସେଇଠି, ଏଇଠି ଆମ ବିଲ। ମୋବାଇଲ ମୁଁ ତପନ, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ତ ଆଜିର ବର୍ତ୍ତମାନ ବ୍ଲଗ୍ରେ ଆପଣ ଦେଖିବେ ଯେ ଆମର ଯେଉଁ ବିଲ ହେଇଛି ସେ ବିଲରେ କ'ଣ କ'ଣ ସବୁ ଲାଗିଛି। ତ ଆଜି ଆମେ ଝିଅର ମୋର ଆସିଛୁ ବର୍ତ୍ତମାନ ଖାଇବା ଦେବା ପାଇଁ। ତ ଏଇଠି ବର୍ତ୍ତମାନ ବାବା ଆଉ ଦାଦା କାମ କରୁଛନ୍ତି, ତାଙ୍କ ପାଇଁ ମୁଁ ଖାଇବା ନେଇକି ଆସିଛି। ଆଉ ଖାଇବାରେ କ'ଣ କ'ଣ ଅଛି ଆପଣ ବି ଦେଖିପାରିବେ, ତ ବିଲରେ ବି କ'ଣ କ'ଣ ଅଛି ଆପଣ ଦେଖିପାରିବେ। ତ ଆକ୍ଚୁଆଲି ମୋର ଯେଉଁ ଚ୍ୟାନେଲ୍ ହେଇଛି ସେ ଚ୍ୟାନେଲ୍ ହେଲା କ୍ୟୁଟ୍ ମିମି ବ୍ଲଗ୍ସ। ତ ଏଇ ଯେଉଁ କ୍ୟୁଟ୍ ମିମି ଆପଣ ଦେଖୁଛନ୍ତି ସେ ହେଲା ଏଇ ମିମି, ମୋ ଝିଅ ନାଁରେ ମୁଁ ବ୍ଲଗ୍ କରିଛି ଚ୍ୟାନେଲ। ଆଉ ବାକି ମୁଁ ଆଶା କରୁଛି ଆପଣମାନେ ନିହାତି ରୂପେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଆମର ଏଇ ବିଲଟା ଧାନ ଲାଗିଛି, ପାଖ ବିଲଟେ ବି ଆମର ବିଲ ଯେଉଁଟା ଧାନ ଲାଗିଛି। ଏଇଟା ଧାନ ଅଲରେଡ଼ି କଟା ହେଇସାରିଥିଲା, କାଲି ପହରଦିନ ଭିତରେ କଟା ହେଇକି ଏବେ ବର୍ତ୍ତମାନ ଏଇଠି ହିଁ ଜଷ୍ଟ ବାଡ଼େଇକି ବର୍ତ୍ତମାନ ତାକୁ ଅମଳ କରାଯାଉଛି। ଏଇଠି ଆମର ବାବା ଆଉ ଦାଦା ଅଛନ୍ତି, ତା ସହିତ ଏପଟେ ଆମର ଲାଗିଛି ଆପଣ ଦେଖିପାରୁଥିବେ ଶାଗ କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ, କୋଶଳା ଶାଗ। ସେ ଲାଷ୍ଟ ଯାଏଁ ଆମର ବିଲ ଅଛି, ଚାଲନ୍ତୁ ଆଗକୁ ଟିକେ ଯାଇକି ଦେଖିବା। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଶାଗ ହେଇଛି, କୋଶଳା ଶାଗ। ତ ଆଉ କ'ଣ ଲାଗିଛି, ବିଲକୁ ସେତେ ଚାନ୍ସ ମିଳିନି ମୋତେ ଆସିବା ପାଇଁ, ତଥାପି ବର୍ତ୍ତମାନ ଆଜି ଚାନ୍ସ ମିଳିଲା ବାବା ଦାଦାଙ୍କ ପାଇଁ ବର୍ତ୍ତମାନ ଖାଇବା ଆଣିବା ପାଇଁ। ଏଇଠି ଆମର ଜଷ୍ଟ ପୋଇ ଲାଗିଛି, ଆପଣ ଦେଖିବେ ଉପର ବିଲଟା ଆମର ଏଠି ପୋଇ ଲାଗିଛି। ତ ଆକ୍ଚୁଆଲି ଗାଁରେ ରହିଲେ ଏହା ହେଲା ଫାଇଦା ଯେ ବର୍ତ୍ତମାନ ଆମକୁ ସେତେ କିଣିବାକୁ ପଡ଼େନି। ଆପଣଙ୍କର ଯେକୌଣସି ଆପଣ ଦେଖିବେ ଚାଷ ହଉ ଫସଲ ହଉ ଆମେ ସେଇଟା କରୁ ନିଜେ, ଚାଉଳ କିଣିବାକୁ ପଡ଼େନି, ପନିପରିବା କିଣିବାକୁ ପଡ଼େନି। ତ ଆପଣ ଦେଖିପାରୁଥିବେ ମୁଁ ଜଷ୍ଟ ଆମ ବିଲ ମିଡ଼ିଲ ପଏଣ୍ଟରେ ଠିଆ ହେଇଛି। ଏବେ ବର୍ତ୍ତମାନ ଚାରିପଟ ଶାଗ ଲାଗିଛି, ତା ସହିତ ପୋଇ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ସାରିଛି, ଆଉ ବାକି ରହିଲା ଚାରା ପଡ଼ିଛି ଆମର କୋବି ଲାଗିବା ପାଇଁ। ତ ଏଇ ଯେଉଁ ଯେତେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋ ପଛପଟେ ଶାଗ ବିଲ, ତ ଟୋଟାଲ ଏଣ୍ଟାୟାର ଶାଗ ଲାଗିଯାଇଛି ଆଉ ଆମର ପୋଇ ଲାଗିଛି, ବାକି ଏରା ସବୁ ଉଠିଯିବ, ବର୍ତ୍ତମାନ ଟୋଟାଲ କୋବି ଲାଗିବ। ଏଇଠି କୋବି ଚାରା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର କୋବି ସବୁ ଲାଗିଛି, ଏ କୋବି ଗୁଡ଼ା ଚାରା ସବୁ ଲାଗିଛି, ଏସବୁ ଛୋଟ ଛୋଟ ହେଇକି ଅଛି। ଏଇ କିଛି ଦିନ ଭିତରେ ଏ ଚାରା ଉପଡ଼ା ଯିବ, ଆଉ ଏଣ୍ଟାୟାର ଯେତେ ସବୁ ଦେଖୁଛନ୍ତି ଲାଷ୍ଟ ଯାଏଁ ବିଲ ଯେଉଁଠି ଆମର ଦାଦା ବାବା ହେରିକା କାମ କରୁଛନ୍ତି, ତ ସେଠି ଟୋଟାଲ ଆମର ଫୁଲକୋବି ଆଉ ବନ୍ଧାକୋବି ଏଇ ଦୁଇଟା କୋବି ଆମର ପ୍ରତିବର୍ଷ ଲାଗେ। ଆକ୍ଚୁଆଲି ଜାଗାଟା ହେଲା ବେଲେଶ୍ୱର, ବେଲେଶ୍ୱର ଏଇଠି ସାମ୍ନାରେ ଗୋଟେ ମନ୍ଦିର ବି ଅଛି, ସେ ମନ୍ଦିର ବି ଆପଣଙ୍କୁ ଦେଖେଇବି, ବହୁତ ପୁରୁଣା ମନ୍ଦିର ଗହୀର ମଝିରେ। ତ ଏଇ ଆପଣ ଦେଖୁଛନ୍ତି ଏପଟେ ଯେଉଁ ସାଇଡ଼୍ରେ ଯେଉଁ ଧାନ ଲାଗିଛି, ଧାନ ବର୍ତ୍ତମାନ ଏଇ କିଛି ଦିନ ଭିତରେ ସବୁ କଟା ହେଇଯିବ, ଆଉ କଟା ହେଇକି ଏଠି ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ଦେଖୁଛନ୍ତି ଆମର ବା ଏଇଟା ବେଲେଶ୍ୱର ଡିହ କୁହାଯାଏ, ତ ଏଠି ଟୋଟାଲ ଆପଣଙ୍କର ଏଣ୍ଟାୟାର କୋବି ଲାଗିବ, ଫୁଲ ବନ୍ଧା କୋବି ସବୁ ସମ୍ପୂର୍ଣ୍ଣ ଲାଗିବ ଏ ଜାଗାରେ କିଛି ଦିନ ଭିତରେ, ଯେଉଁଟାକି ତା ଭିଡ଼ିଓ ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପକେଇବି। ଏପଟା ଏଇଠି ଏଇଠି ଧାନ ବାଡ଼ିଦେଲୁ ଆସିକି ଜେଜେଙ୍କ ସାଥିରେ, ଜେଜେଙ୍କ ସାଥିରେ ଧାନ ବାଡ଼ିଦେ ଆସିକି ଆଡ଼େ ଆଡ଼େ ହାରି ଆଡ଼େ ହାରି ଆଡ଼େ ହାରି ଏପଟେ ଏପଟେ ଶାଗ ଶାଗ ଯେ ଟିକେ ଗୀତ ବୋଲିଦେବୁ ଟି ଝିଅ ମିମି
ତାକୁ ମଜା ଲାଗୁଛି ବୁଲିବା ପାଇଁ ଆଉ ବିଲରେ ଆଉ। ତ ଏଇଠି ଆମର ଘରୁ ଯେଉଁ ଆସିଛି ବର୍ତ୍ତମାନ ମୁଁ ଖାଇବା ନେଇକି ଆସିଥିଲି ପଖାଳ। ପଖାଳ ସହିତ ଆମର ଆଳୁ ଚକଟା ଅଛି, ତା ସହିତ ଆମର ଏଠି ମିମି ଆଳୁ ଚକଟା ଖାଉଛି, ଆଉ ରହିଲା ଆମର ଶୁକୁଆ, ଲୁଣି ଶୁକୁଆ କି ଶୁକୁଆ, ଏଇଟା ପଥରମୁଣ୍ଡି ଶୁକୁଆ। ଏଇଠି ବର୍ତ୍ତମାନ ଜେଜେଙ୍କ ସହିତ ମିମି ବସିଲେଣି ବର୍ତ୍ତମାନ ଆଳୁ ଚକଟା ଖାଇବାକୁ। ବିଲରେ ବର୍ତ୍ତମାନ ଖିଆ ଚାଲିଛି। ଦେଖିପାରୁଥିବେ ସମ୍ପୂର୍ଣ୍ଣ କେତେ ବଢ଼ିଆ ପରିବେଶ। ଆଉ ମୋର ଏଇ ଏଇ ବିଲଟା ଆପଣ ଯେଉଁ ଦେଖୁଛନ୍ତି, ଯେଉଁଟା ଧାନ ଆମର କଟା ହେଇଯାଇଛି, ଏଇଠି ଏଇଟା ରୋଡ଼ ଅଛି। ତ ରୋଡ଼ ଏଇଟା NH ଲାଗିଛି, ମାତ୍ର 1 କିଲୋମିଟର ଭିତରେ ରୋଡ଼ NH। ତ ଏଇ ବିଲଟା ମୋର ପ୍ଲାନିଂ ଅଛି ବର୍ତ୍ତମାନ ଘର ଏଇଠି କରିବା ପାଇଁ, କାରଣ ଏଇଠି ମନ୍ଦିର ଅଛି ଚାରିପଟ, ବର୍ତ୍ତମାନ ବିଲ ଅଛି ଯେଉଁଟାକି ମାନେ ନ୍ୟାଚୁରାଲ ପ୍ଲେସ୍, ଆଉ ଏ ଜାଗାରେ ରହିଲେ ଯେଉଁ ଶାନ୍ତି ଅଛି ଆଉ କେଉଁଠି ନାହିଁ। ତ ପ୍ଲାନିଂ ଅଛି ଏଇ ଯେଉଁଠି ମୁଁ ଠିଆ ହେଇଛି ଏଇଠି ବର୍ତ୍ତମାନ ମୋର ଡ୍ରିମ୍ ହାଉସ୍ ବର୍ତ୍ତମାନ ବନାଇବା ପାଇଁ। ଗାଁ ତ କେବେ ଛାଡ଼ିବିନି, 100% ଗାଁରେ ହିଁ ମୋତେ ରହିବାର ଅଛି। ତ ଏଇ ଗାଁ ଆମର ଏଇଠି ପାଖ ଯେହେତୁ ରହୁଛି, ଏଇ ଜାଗାଟା ମୁଁ ପ୍ଲାନିଂ କରିଛି ଆଗକୁ ଭବିଷ୍ୟତକୁ ଘର କରିବା ପାଇଁ। ଦେଖିକି ଖା, ରାଗ ଖା ନା। କ'ଣ ଖାଉଛୁ? ଆଳୁ, ଆଳୁ ଚକଟା ଖାଉଛୁ? ଜେଜେ ଖାଇବେ, ସବୁ ଖା ନା। ଗୋଟେ ଆଣିଛୁ? ହଁ, ତ ଗୋଟେ ପାନ ଆସିଛି, ଖାଇସାରିଲା ପରେ ଖିଆ ହେବ। ସେଇଠି ଥୋଇଛି ପାନଟା। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଗହୀର ମଝିରେ ଅଛନ୍ତି ବେଲେଶ୍ୱର, ବାବା ବେଲେଶ୍ୱର। ଏଠି ପ୍ରତିବର୍ଷ ଯଜ୍ଞ ହୁଏ। ତ ଏଇଠି ଗୋଟେ ବଡ଼ ପୋଖରୀ ଅଛି, ତ ପୋଖରୀ ଅଲରେଡ଼ି ପ୍ରତିବର୍ଷ ବି ନିଲାମ ଦିଆଯାଏ, ପ୍ରତି 2-3 ବର୍ଷ ଭିତରେ ନିଲାମ ଦିଆଯାଏ। ଏଇଠି ପାଖରେ ଗୋଟେ ବିଲ ଅଛି ଯେଉଁଟାକି କାକୁଡ଼ି, ଆଉ ତା ପାଖକୁ ବର୍ତ୍ତମାନ ଲାଗିଛି ବାଇଗଣ। ଆଜ୍ଞା, ମୁଣ୍ଡିଆ ମାରିଦେ, ନମ କରିଦେ, ନମ କରିଦେଲୁ ଝିଅ ଠାକୁରଙ୍କୁ, ନମ କରିଦେ, ଆସ ଆରି ଆରି ଆରି, ନମ କରିଦେ, ଆରି ଆରି, ଏଇଠିକି ଆସିକି, ଏଇଠି ଆସିକି ନମ କରିବା। ତ ଏଇଠି ପ୍ରଭୁ ଅଛନ୍ତି, ବାପା ବେଲେଶ୍ୱର ପାଣି ଭିତରେ ଅଛନ୍ତି। ଏଇଠି ଆମର ରୋଷେଇ ଘର, ସେଇ ଠିଆ ହେଇଥା, ମୁଁ ଆସୁଛି। ତ ସମ୍ପୂର୍ଣ୍ଣ ଗହୀର ମଝିରେ ଏ ଜାଗା ବା ମନ୍ଦିର ଆପଣ ଦେଖୁଛନ୍ତି, ପୁରା ନିଛାଟିଆ ଜାଗା। ତ ଏ ଜାଗାରେ ବହୁତ ମାତ୍ରାରେ ରୋଷେଇବାସ ହୁଏ। ସାମ୍ନାରେ ଜଷ୍ଟ 2-3 ବିଲ ଛାଡ଼ିକି ଏ ମନ୍ଦିର ପାଖରେ ଅଛି। ଏଇଠି ଦେଖିପାରୁଥିବେ ଗୋଟେ ପୁରୁଣା କୂଅ ଅଛି, ସରି ଆଗରେ ଗୋଟେ ପୁରୁଣା କୂଅ ଅଛି। ଏଠି ଆମର ଯେଉଁ ଠାକୁର ଅଛନ୍ତି ଗମ୍ଭୀର ଭିତରେ, ସେ ପାଣିଟା ଏଇଠି ବର୍ତ୍ତମାନ ଆସେ ହେରି। ମୋ ଝିଅକୁ ମୁଁ ଏକା ଛାଡ଼ିଦେଇଛି, କୁଆଡ଼େ ଗଲା? ତ ଏଇଠି ବର୍ତ୍ତମାନ ଗୋଟେ ପୁରୁଣା କୂଅ ଅଛି। ତ ଏଇଠି କରମଙ୍ଗା ଓଉ ଗଛ ଅଛି, ଯେଉଁ ସିଜିନ୍ ଟାଇମ୍ରେ ଖଟା ପାଇଁ ଏଇଠି ମାନେ ବ୍ୟବହାର କରାଯାଏ। ଆପଣମାନଙ୍କୁ ଯେଉଁ ଦେଖାଉଥିଲି ବିଲ, ତ ଏଇ ଜଷ୍ଟ ବିଲ 2-3 ବିଲ ଛାଡ଼ିକି ଯେଉଁଟା ବିଲ ମୁଁ ଆପଣଙ୍କୁ ଦେଖାଇଥିଲି ଯେ ମୋତେ ଘର କରିବାର ଅଛି, ତ ଭବିଷ୍ୟତକୁ ପ୍ଲାନିଂ ଅଛି ସେ ଜାଗାରେ ଘର କରିବା ପାଇଁ। କାରଣ ପାଖରେ ଏତେ ସୁନ୍ଦର ପ୍ଲେସ୍ ବା ଆପଣଙ୍କର ମନ୍ଦିର ଅଛି, ମେନ୍ ହେଲା ମନ୍ଦିର ଆଉ ନ୍ୟାଚୁରାଲ ପ୍ଲେସ୍। ତ ଏଇଟା ଅଖା ମୋତେ ଦେଇଦେବ, ମୁଁ ନେଇଯିବି। ହଁ, ଗୋଟେ ଅଖା ମୋତେ ଦେଇଦେବ, ମୁଁ ନେଇଯିବି।
स्कूटी नबो ना बुलेट नै जेबी बांधे को अछि अछि बाबा को स्कूटी रे अछि बांधनी तो ये बिलटा एक्चुअली छोट बिल धान होता तो ये ही अमल हो जाए आप देखु ये बाड़िया हो गला बर्तमान कंठा धान सब अलग चलती तो एक्चुअली देशर दुईटी दुई जन जोटा कि संपूर्ण रूपे से माने बहुत मेहनत करती जड़े है जवान जोटा कि देश पे शहीद हुए आम मान शहीद हमें आउ जो है किसान तो बिलर प्रथम शाग बर्तमान जाऊँ आम घर को आज भजा हे आवन टे अल्प तोल दि भाई जहाँ कहतु बर्तमान साती साती तोलिक नहीं कि उपाड़ी नहीं कि बर्तमान खाइबा ता टेस्ट अलग अच्छे जेहेतु स्टार्टिंग रु बिल खंडिया हेबनी तो देखी देखी कि चारिआड़ू बर्तमान उपड़ा हो कारण बेपारी नबो